जय जगन्नाथ रोकठोक को आपन को स्वागत करछु मु दुर्गाशी सौम्य षडयंत्र एसीएफ सौम्यक मृत्यु रहस्यरु एपर्यंत पर्दा हटि पारुनि क्राइम ब्रांच तदंत करछु आ गोटे परे गोटे खुलासा होछि केते बेले जिलापाल संदेह घर को आसुछंती आज ममता पंडा जी एम्बुलेंस को अटकैथिले ओआईसी तांकु जेरा कला क्राइम ब्रांच विभिन्न आसुछंती एठी लोक जो मानकु संदेह घर रे अछंती हेमाने आसुछंती तदंत परिसर को जिलापाल डीएफओ तहसीलदार डॉक्टर हेमाने समस्ते संदेह घर रे एवं बड़ कथा हेउची आज गोटे वीडियो वायरल हेछि मु प्रथमे से वीडियोटा टिके आपनकु देखै दउची तापर मु नैरेट करबी प्रकृत रे वीडियोटा कोन देखन दुटे वीडियो अरे वीडियोटा चलला देखंतु ए वीडियो ये गोटे वायरल मीडिया एवं एठी डॉक्टर अछंती तहसीलदार अछंती जो वीडियो वायरल है से वीडियो एआई एस्टैब्लिश करुछि जे तहसीलदार अछंती डॉक्टर अछंती एवं डीएफओ उपस्थित अछंती जेते बेले डाइंग स्टेटमेंट लेखा जाउछि डाइंग स्टेटमेंट लेखा गले से माने फुसफास है कि कौन कथा आउछंती ता माने ए कंस्पिरेसी हॉस्पिटल लु है कि जे डाइंग स्टेटमेंट रे मिछो लेखा हबो भूलभाल लेखा हबो प्रकृत रे डाइंग स्टेटमेंट निया जाय छि के नै छि के निर्देश देला केते बेले सी आसीले जिलापालन कर एथिरे किछि भूमिका अछि कि एवं जते बेले डाइंग स्टेटमेंट लेखा गला सते बेले केते समय हेतिला केते घंटा तांकू हॉस्पिटल रे रखा गला एमकेसीजी रेफर करा गला तांकू कटक काई कि अणा गला काई कि विशाखापट्टनम निया गला नै ए तमाम प्रश्न आसुची एवं क्राइम ब्रांच यार पर्दाफाश करि परिबत डिबेट आरंभ करबा मो सहित जोडी होइछंती सौम्यक बापा सुक्त अभिराम महापात्र मो सहित अछंती गजपति जिला बीजेपी महिला मोर्चार संपादिका मैडम अरुणिमा साहू मो सा आपन कठु आरंभ करया पई चाहिबी एबे गोटे वीडियो वायरल हेछि सेठी डीएफओ उपस्थित अछंती एवं डाइंग स्टेटमेंट मृत्युकालीन जमानबंदी सेठी लेखा जाउछि बोली कहा जाउछि बड़ प्रश्न होउछि जे डीएफओ सेठी कौन करथिले मोसा आपनको प्रतिक्रिया नवा पई चाहे देखंतु जो 12 तारीख घटना घटिला आज्ञा कोन मोसा सुनुछि 12 तारीख दिन डीएफओ गोटे फिस्ट करते फॉरेस्ट ऑफिस रे आगे मो सर सब स्टाफ थिले किंतु मो पुओ नथिला कलेक्टर सेठी उपस्थित थिले आगे तापर कोन हला एनु छ दिन होजी रथ यात्रा गोटे जने आईएएस ऑफिसर से ब्राह्मण एवं ब्राह्मण से रथ यात्रा मांस खाइते आसला ये कौ संविधान अच्छे आएस संविधान अच्छे पुओ मरीगने बापू खबर देवे यदि कलेक्टर उपस्थित थे से क्या निर्देश दे जड़े 95 भाग पोड़ जा तार जरूरी चिकित्सा न करा जाए कि जवानबंदी निगला किए अधिकार देला आमको कौन पर खबर देलानी से जिलापाल कि फॉरेस्ट डिपार्टमेंट कि से पुलिस वाला मोसा आपणकर जिलापालंक उपरे संदेह होउछि तनु ये सब घटना रो ओ पूरा संदेह होकि काकिना जिलापाल हेटी उपस्थित थिले का निर्देश जिलापाल एडीएम को कहि कि जवान मंदी नै चति जने 90 भाग पुड़ी आछि तार ट्रीटमेंट आगे ना जवान मंदी नबे से कोन मरि जाउथला कि ताकू कटक ब्रह्मपुर से डाक्टर करथिला ताकू काटि कि कटक को किया कला पाखर विशाखपट्टनम भाई जाको कोन पई कलेक्टर नलेनि डीएफओ हटि चूर भाया लुचुची 12 तारीख रु कुआड़े जाकि लुचि 10 दिन पर आसला जे जदि संपृक्त नुहे से मेडिकल नवा जगार हेटी जवानबंदी नवार कौन नौला हेटी से डीएफओ ममता राणी पंडा ये कलेक्टर तहसीलदार तहसीलदार से दिन किए कहला आसिक जवानबंदी मृत्युकालीन जवानबंदी नापी 13 तारीख दिन रात आम आई विवेकानंद स्वाई की जिते पचारू से घर सीच है ना विवेकानंद स्वयं कहला हाँ मजिस्ट्रेट सिल कर 16 तारीख दिन आम देख लु से घर सीच है ऑफिस रूम सीच है अर्थात तहसीलदार हटिक आसते कौन पर तहसीलदार आसते तहसीलदार घर सीच करना हेटी पुलिस रो साइंटिफिक बाला रमको डाकि पुलिस आम जा तहसीलदार कौन पर आसते
ଘର ସିଜ୍ କଲା ବେଳକୁ ତାଙ୍କୁ ଟାଇମ୍ ହେଲାନି, କିନ୍ତୁ ମେଡିକାଲର ଜବାନବନ୍ଦୀ ନେବା ବେଳକୁ ତାଙ୍କୁ କିଏ ଅଗେଷ୍ଟ ଦେଲା? ସେ ଲୋକ ଆସୁ, ସେ ଲୋକଙ୍କୁ ଆମକୁ ନ ପଚାରିକି ସେମାନେ କାହିଁକି ନେଲେ, ଆମକୁ କାହିଁକି ଜଣେଇଲେ? ଆଇଆଇସି ଆପଣଙ୍କର ସନ୍ଦେହ ହେଉଛି, ଆପଣଙ୍କର ସନ୍ଦେହ ଡିଏଫଓ, କଲେକ୍ଟର, ତହସିଲଦାର, ମମତାରାଣୀ ପଣ୍ଡା ଆଉ ଡକ୍ଟର ଏମାନଙ୍କ ଉପରେ? ଡକ୍ଟର ବିଦ୍ୟାଭାରତୀ ରୋଷେୟା, ବିଦ୍ୟାଭାରତୀ ରୋଷେୟା, ବିଦ୍ୟାଭାରତୀର ମା ବାପ, ଏମାନେ ସମସ୍ତେ ଦୋଷୀ, ଏମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି। ओके ये बड़ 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 अभियोग आणुंट अभिराम बाबू जे हूं सौम्य बापा से कहते जे विद्याभारती रोसेया डीएफओ जिलापा तहसिलदार ये गोटे कन्स्पिरेसी बड़ षड़यंत्र षड़यंत्र सौम्य को हत्या करा जाई ये अभियोग आणुंट पीड़ित जो मैंने न्यायर लड़ई लड़ुंट सौम्य बापा मुसबि आम सहित अच्छा अरुणिमा मैडम मैडम ए तदंत जो दिगरे आज जो वीडियो वायरल है जे डाइंग स्टेटमेंट फुसफास कि डॉक्टर तहसिलदार लिखुंट डीएफओ भी उपस्थित अच्छा डीएफओ से कहीं डाइंग स्टेटमेंट को बदला जाए कि डाइंग स्टेटमेंट किए ना सतरे निया जाए ना ये मिछ मैडम सर प्रथम तो मुझे अर्गस टीवी को धन्यवाद दूची जे यही प्रकार गोटे बहुत सुंदर जिनसटा को सेमाने उपस्थापना करी सर सेमाने जानिले केमिति जे से लोकटा मरी जीव प्रथमे प्रथमे मरी जीवार डाइंग स्टेटमेंट नबार इम्पोर्टेंट थिला ना डॉक्टर ताकु रेफर करी ब्रह्मपुर वाइजाक पठेबार इम्पोर्टेंट थिला सर ए गोटे जिनस प्रथम से पचरा हबो एबे पर्यंत से कलेक्टर स्कैनिंग लिस्ट रे आसी भी नथिले किंतु वर्तमान कलेक्टर आसी लिस्ट रे जेतेबले वीडियो आज भाइराल होची आज आज डेट रे वीडियो भाइराल होची ता आगुरु से डॉक्टर कहिचंदी जे जेतेबले ये हेइथिला आमर डाइंग स्टेटमेंट लेखा हेइथिला सेतेबळ को डीएफओ नथिले किंतु आज केमती डीएफओ देखा गले आज कौन डीएफओ से दूसरे कौन पूर्वकल्पित योजना नुह ये गोटे यू ही योजनाबद्ध भाव में पूर्वकल्पित योजना तैयारी कराई डाइंग स्टेटमेंट जो डाइनिंग डाइंग स्टेटमेंट देला किए थे से कथ कहार ईरे थे कि ना से जो हस्पिटाल आसी से होश नाला तुम जो कि समय पर सी अवस्था को पला आसे जे कि उपस्थापना कर पाले निजर डाइंग स्टेटमेंटा एम जानी सी मरीज बोली ना इमाने कल्पना करथिले से मानको मारी दबा पाई बोली मैडम बड़ प्रश्न उठाऊ जदि सेन्सलेस थे केतेबेले नियागला किए नेला तहसिलदार को किए खबर देला ये डॉक्टर खबर देते डकईले ना तहसिलदार आउ कहीं निर्देश आसते जिलापा निर्देश थिला कि ये तमाम प्रश्न आसत विभूतिभूषण चौधरी आम सहित वरिष्ठ आईनजीवी अच्छा सीत चौधरी ए पूरा घटना को देखिले प्रथम गजपति पुलिस पालाखेमुंडी पुलिस तदंत कला से क्लीन चिट देदे एसपी जे विद्याभारती किसी संपर्क ना एवं बड़ कथा जे जेतेबेले यही घटना सामना को आसूसी क्राइमब्रांच तदंत आस गोटे नुआ नुआ खुलासा सब हो जाए आज गोटे वीडियो भाइराल होती डाइंग स्टेटमेंट लिखा लेखार से ऑडियो टिके आसूसी से डीएफओ बस जन आईनजीवी हिसाब से आपको रिएक्शन नापी चाहिए देखु आरंभ रु ही ये तदंतरे अवहेला करो मैंने आर हत्याकारी जो मैंने हत्यार संपृक्त से मैंने निज घंट गढ़ाई पर्याप्त परिमाण में चेष्टा कर एवं पुलिस उपरे एभली प्रेशर दिया जाए थला जहाँफल कि एसपी सेठिकार बयान बारंबार बदलले एवं क्लीन चिट देदेले अभियुक्त मान सो आपर जिते राज्य सरकार अनुभव कले राज्य सरकार एवं राज्य सरकार के ऊपर जनसाधारण प्रेशर पड़ा सो राज्य सरकार आपको क्राइम ब्रांच को इन्वेस्टिगेशन पे दे सो आम को क्राइम ब्रांच इन्वेस्टिगेशन भरोसा रखा पड़ो दक्ष अफिसर को दायित्व दि जा से तार दायित्व सुचारू भाव में निभे विश्वास किंतु सीत चौधरी आप लगुच्चे दिन पर प्रमाण थी आउ डीएफओ जदि बदली नाक एगेन्स्ट किए साक्षी देवे जे डीएफओ जे पावरफुल से जिलार जो पावरफुल फॉरेस्ट ऑफिसर तक एगेन्स्ट किए साक्षी देवे सी तो बदली भी तरह है अच्छा प्रमाण कथा जो आसूचे दिन पर प्रमाण थी सीत चौधरी देखु सर्कमस्टानसल एविडेन्स जो गुड़ाक थाए तार से माने कौन इपट सेपट करी किंतु आपण जा कहिले जो माने से दिन मृत्युकालीन जमानबंदी समय उपस्थित थिले
ସେ ଡାକ୍ତର ହୁଅନ୍ତୁ ତହସିଲଦାର ହୁଅନ୍ତୁ ଗତକାଲି ତହସିଲଦାରଙ୍କୁ ଜେରା କରାଯାଇଥିଲା, ତା ପୂର୍ବ ଦିନ ରୋଷେଆକୁ ଜେରା କରାଯାଇଥିଲା, ତା ପୂର୍ବ ଦିନ ଡାକ୍ତରମାନଙ୍କୁ ଜେରା କରାଯାଇଥିଲା। ମୁଁ ଭାବୁଛି ଗତକାଲି ଯେଉଁ ରୋଷେଆ ଷ୍ଟେଟମେଣ୍ଟ ଦେଲା ଯେ ଜିଲ୍ଲାପାଳ ସେଦିନ ସେଠାରେ ଉପସ୍ଥିତ ଥିଲେ ଏବଂ ଆଜି ଯେଉଁ ଭାଇରାଲ ହେଇଛି ଭିଡ଼ିଓ ଡିଏଫ୍ଓ ସେଥିରେ ଉପସ୍ଥିତ ଅଛନ୍ତି, ସୋ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେଇଯାଉଛି ଯେ ଏଥିରେ ଷଡ଼ଯନ୍ତ୍ରରେ ଅନେକ ଲୋକ ସାମିଲ ଥିଲେ। ସୋ ଆମେ କହିପାରିବା ଏ କଥା ଯେ ଇଏ ଯେଉଁ ହତ୍ୟାକାଣ୍ଡର ରୂପ ନେବାକୁ ଯାଉଛି, ଯେଉଁ ପ୍ରକାର ଇନ୍ଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ କରୁଛି, ଆମକୁ ଲାଗୁଛି ଧୀରେ ଧୀରେ ୟା ଉପରୁ ପରଦା ହଟିବ। ଆଉ ଗୋଟେ କଥା ମଧ୍ୟ ଆଡ୍ କରିବି ଯେ ଏଇ ଯେଉଁ କଥାଟା ରୋଷେୟା ପୋଲିସ ଆଗରେ ତ ନିଶ୍ଚୟ କହିଥିବ, ସୋ ପୋଲିସ କାହିଁକି ଏ କଥାକୁ ଚାପିକି ରଖିଲେ, କା ପ୍ରେସରରେ, କେଉଁ ଲୋକ ପ୍ରେସର କଲା ଯେ ତମେ କଲେକ୍ଟର ନା ପ୍ରକାଶ କର, ନା କେଉଁ ଲୋକ ପ୍ରେସର କରିଥିଲା କାହିଁକି ଜିଲ୍ଲାପାଳଙ୍କୁ, ଯେ ଜିଲ୍ଲାପାଳ କାହିଁକି ସ୍ୱତଃପ୍ରଭୁତ ଭାବରେ ଆସିକିରି ପୋଲିସ ଆଗରେ ବୟାନ ଦେଲେନି ହଁ ମୁଁ ସେ ସମୟରେ ଉପସ୍ଥିତ ଥିଲି। ଏ ବଡ଼ ପ୍ରଶ୍ନ ଯେ ଜିଲ୍ଲାପାଳ ବି ସନ୍ଦେହ ଘେରକୁ ଆସିଛି ସେଦିନ, କାହିଁକି ଜିଲ୍ଲାପାଳ ଯାଇଥିଲେ ସନ୍ଦେହ ଘେରକୁ ଆସିଛନ୍ତି ଖୋଦ ଜିଲ୍ଲାପାଳ, ଏବଂ ବଡ଼ ପ୍ରଶ୍ନ ଯେ ତହସିଲଦାରଙ୍କୁ ଜିଲ୍ଲାପାଳ ପଠେଇ ନାହାନ୍ତି ତ ଡାଇଂ ଷ୍ଟେଟମେଣ୍ଟ ଲେଖିବା ପାଇଁ, ସିଡିଏଫ୍ଓଙ୍କ ଦ୍ୱାରା ଚାପ ପକେଇ ନାହାନ୍ତି ତ ଏମ୍କେସିଜିକୁ ନ ପଠାଯାଇକି 200 କିଲୋମିଟର ବିଜୟ ଭାଇଜାଗକୁ ନ ପଠାଯାଇକି ବିଶାଖାପାଟଣାକୁ ନ ପଠାଯାଇକି 450 କିଲୋମିଟର କଟକକୁ କାହିଁକି ପଠାଗଲା? ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ଅଛନ୍ତି ମୋସା, ଆପଣ ଆସିଥିଲେ ପିସିସିଏମ୍କୁ ଭେଟିଲେ, ଡିଜିପିଙ୍କୁ ଭେଟିଲେ, ପିସିସିଏମ୍ଙ୍କ ପାଖରେ ଆପଣ ଏ ଡିମାଣ୍ଡ ବି କରିଥିଲେ ଯେ ଡିଏଫ୍ଓଙ୍କୁ ବଦଳି କରାଯାଉ, ନହେଲେ ନିରପେକ୍ଷ ତଦନ୍ତ ହେବନି। ଡିଏଫ୍ଓ ସେଠି ଅଛନ୍ତି, ନିହାତି ଚାପ ପକାଉଥିବେ ମୋସା। ହଁ ଆଜ୍ଞା, ଆମେ ତ 12 ତାରିଖ ଦିନ ଗଲୁ, ଡିଏଫ୍ଓ ସେଦିନ ନଥିଲେ ସେଠି, ସେ 12 ତାରିଖରୁ 10 ଦିନ କୁଆଡ଼େ ଗଲେ? ଯଦି ସମ୍ପୃକ୍ତ ନୁହନ୍ତି ସେ 10 ଦିନ କୁଆଡ଼େ ଗାଇ ପାରିଲେ? ପୋଲିସ ଆଗରେ ଆସିକି ବୟାନ ଦେଲେ ସନ୍ଧ୍ୟାବେଳକୁ, ତହସିଲ ଏସ୍ପି ମହୋଦୟ କହିଲେ ତାଙ୍କୁ କ୍ଲିନ୍ ଚିଟ୍ ଦେଲେ, ତା ପରଦିନ ଫେରେ ଯେତେବେଳେ ସମସ୍ତେ ଇଏ କଲେ ସେଠୁ ତାଙ୍କୁ କହିଲେ ନା ତଦନ୍ତକୁ ଆସିବ। ଏଟା ହେଉଛି ଫ୍ରି ପ୍ଲାନ୍ ମରଡ଼ର, କାହିଁକି ନା 12 ତାରିଖ ଦିନ ମୋ ପୁଅକୁ ମାରିଛନ୍ତି, ସେଇ 12 ତାରିଖ ଦିନ ତାର ଟ୍ରାନ୍ସଫର୍ ଅର୍ଡ଼ର ଆସିଛି, ମୋ ପୁଅ 2ଟା ରକ୍ତ ଚନ୍ଦନ ଗାଡ଼ି ସିଚ୍ କରିଥିଲା, ସେଇ 12 ତାରିଖ ଦିନ ତାକୁ ରିଲିଫ୍ କରିଛନ୍ତି ଡିଏଫ୍ଓ ମହୋଦୟ। ସେଇ ଡିଏଫ୍ଓ ପୁରା ବିଜୟ ଭାରତୀ ଡିଏଫ୍ଓ ଇଏ ସବୁ ତାକୁ ମାରିକି ଆଣିକି ପକେଇକି ତା ଉପରେ କିରାସିନ ଢାଳିକି ତାକୁ ପୁରୀ ଯିବାର ଅଭିନୟ କରୁଛନ୍ତି, ଯେମାନେ ସେମାନେ ଯଦି ସମ୍ପୃକ୍ତ ନୁହନ୍ତି ତେଣେ ଜଣେ 90 ଭାଗ ପୁରୀ ଯାଇଛି ତାକୁ ଟ୍ରିଟମେଣ୍ଟ ହେବ ନା ମୃତ୍ୟୁକାଳୀନ ଜବାନବନ୍ଦୀ ନେବ? ସେଇ ମମତା ରାଣୀ ପଣ୍ଡା ସେ ଆଗରୁ ଓଆଇସି ଇଏ ଗୁରୁଣ୍ଡି ଥାନା ଓଆଇସି ସିଏ କ'ଣ ପାଇଁ ଆସିଥିଲା? ସେତେବେଳେ କହୁଥିଲା ଯେ ବିଦ୍ୟା ଭାରତୀ ତା ମା ତାକୁ କହିଥିଲା ଆସିବା ପାଇଁ, ଆଜି ବୟାନ ଦେଉଛି ଯେ ମୋତେ SDPO କହିଥିଲେ। ତେଣୁ ଏଇଟାରୁ କଥା ଜଣାପଡ଼ୁଛି ସେ ବିଦ୍ୟା ଭାରତୀକି ବଞ୍ଚିବା ପାଇଁ ଆସିଥିଲା କି ମୋ ପୁଅକୁ ମାରିବା ପାଇଁ ଆସିଥିଲା? ଆମ୍ବୁଲାନ୍ସକୁ କ'ଣ ପାଇଁ ଅଧଘଣ୍ଟେ ଫରେଷ୍ଟ ଗେଟ୍ ପାଖରେ ରଖିଲା? ବ୍ରହ୍ମପୁର କ'ଣ ପାଇଁ ଅଧଘଣ୍ଟେ ରଖିଲା? କାହାରି ସାହାଯ୍ୟରେ ମେଡ଼ିକାଲ ତାର ଜିଭ କଟା ହେଇଛି, ଅଣ୍ଡକୋଷ କଟା ହେଲା, ଆକୁ କିଏ କାଟିଲା? ଏ ପରେ ବି ସେ କେମିତି ମୃତ୍ୟୁକାଳୀନ ଜବାନବନ୍ଦୀ ଦେଲେ? ଏବଂ ସେଇ ଆମ୍ବୁଲାନ୍ସରେ ମୋସା ସୌମ୍ୟଙ୍କ ଜିଭ କଟା ଯାଇଛି? ମୋସା ଆପଣ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି, ଆମେ ପୂର୍ବରୁ ଏଇ ଖବର ଦେଖେଇଥିଲୁ ଯେ ଜିଭ କଟା ଯାଇଥିଲା। ଆଜ୍ଞା, କିଏ କିଏ ସବୁ ସେଠି ଉପସ୍ଥିତ ଥିଲେ? ହଁ, ସେଇ ଅଗ ଜିଭ ଅଗ କଟା ହେଇଛି, ଆଉ ତାର ସୁପାରୀ କଟା ହେଇଛି, ତେଣୁ ସେ କିଏ ଜବାନବନ୍ଦୀ ଦେଇଥିବ? ଏଠାର ସେଇ ମମତା ରାଣୀ ପଣ୍ଡା ଆଉ ବିଦ୍ୟା ଭାରତୀ ଉପସ୍ଥିତ ସେଇ ଘର। ମୋସା ଜିଭ କଟା ଯାଇଛି ବୋଲି ଆପଣ କାହିଁକି ସନ୍ଦେହ କରୁଛନ୍ତି? ଜିଭ କଟା ଯାଇଛି ବୋଲି ଆପଣ କାହିଁକି ସନ୍ଦେହ କରୁଛନ୍ତି? ଆମେ ଏଠି ଦେଖିଲୁ, ଆମେ ଏଠି ଦେଖିଲୁ କଟକରେ ଯେତେବେଳେ ଆସିକି ପହଞ୍ଚିଲେ, ଆଉ 13 ତାରିଖ ଦିନ ସକାଳେ, ଆଉ ତାର ଦେଖିଲା ବେଳକୁ ସୁପାରୀ ନାହିଁ, ଆଉ ଜିଭ ଅଗଟି କଟା ହେଇଛି, ପାଟି ଆଁ କରିପାରୁନି, ସେ ଜିଭ ପୁରି ଯାଇଛି। ଓକେ, ଇଏ ବଡ଼ ଅଭିଯୋଗ ଯେ ଜିଭ କଟା ଯାଇଥିଲା। ଏ କଥା ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ଯେ ସୌମ୍ୟଙ୍କ ବାପା ସେ ରିଆକ୍ସନ୍ ଆଣୁଛନ୍ତି, ତା ସହିତ SDPO ଏହି ମୃତକାଳୀନ ଜମାନବନ୍ଦୀ ବା ଡାଇଂ ଷ୍ଟେଟମେଣ୍ଟକୁ ନେଇକି ଗୋଟେ ରିଆକ୍ସନ୍ ଦେଇଥିଲେ, କ'ଣ କହିଥିଲେ ତାକୁ ଦେଖେଇବି, କିନ୍ତୁ ରୋକଟୋକରେ ଗୋଟେ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର। ରେପ୍ରେ ରୋକଠୋକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ମୁଁ ଦୁର୍ଗା ସିଂ। ଯେଉଁ ଡାଇଂ ଷ୍ଟେଟମେଣ୍ଟ କଥା କୁହାଯାଉଛି, SDPO ଏଇ ଡାଇଂ ଷ୍ଟେଟମେଣ୍ଟକୁ ନେଇକି ଫାଳାଖେମୁଣ୍ଡି SDPO କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ସାର୍ ସେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ସେ କଣ କହିଥିଲେ ସାର୍ ସୌମ୍ୟ ରଞ୍ଜନ ମହାପାତ୍ର? ସେଇଟା ତ ସେ କହିଥିଲା ସାର୍, ତମର ଯୋଉ ସୌମ୍ୟ ନା ନିଜେ ନା ହଁ ସେ ନିଜେ କହିଥିଲା ଯୋଉ ଗୋଟେ ପୁରୁଣା ବହି ପଡ଼ିଲାଠୁ ଏକ୍ସିଡେଣ୍ଟ ଲାଗିଲା ବୋଲିକିରି ଆଉ ଆମର ଇଏ ପିସ୍ଫୁଲ୍ ଥିଲା, କଞ୍ଜୁଗାଲ ଲାଇଫ୍ ବି ପିସ୍ଫୁଲ୍ ଥିଲା ବୋଲି ସିଏ କହିଦେଇଥିଲା ଯେ ଦୁର୍ଘଟଣା ବଶତଃ ନିଆଁ ଲାଗିଗଲା ବୋଲି। ମୋସା ଇଏ SDPO ଇଏ କିଛି ଦିନ ତଳର 27 ଜୁଲାଇର ଏ ଅଡ଼ିଓ, ସେ କହୁଛନ୍ତି ଯେ ନିଆଁ ଲାଗିଗଲା ଆକ୍ସିଡେଣ୍ଟାଲି, ବହିରେ ନିଆଁ ଲଗାଉ ଲଗାଉ ନିଆଁ ଲାଗିଗଲା। ଦୁଇରେ କହୁଛନ୍ତି କଞ୍ଜୁଗାଲ ଲାଇଫ୍ ଭଲ ଥିଲା, ତାଙ୍କର ପାରିବାରିକ ସମ୍ପର୍କ ବୈବାହିକ ଜୀବନ ବିଦ୍ୟାଭାରତୀଙ୍କ ସହିତ ଭଲ ଥିଲା, ଏ କଥା SDPO କହୁଛନ୍ତି। ପୁଡ଼ିଗଲା ତା ସ୍ତ୍ରୀ ବିଦ୍ୟାଭାରତୀ କ'ଣ କରୁଥିଲା? SDPO ନିଜେ ସମ୍ପୃକ୍ତ ଯାହା ଝିଅ ଅଛନ୍ତି ଯାହା ଜଣାପଡ଼ୁଛି ସେ ତ 90% ପୋଡ଼ିଗଲା। ସେ ବିଦ୍ୟାଭାରତୀ କ'ଣ କରୁଥିଲା? ରୋଷେୟା ପୁଅ ଆଉ ଇଏ ବିଦ୍ୟାଭାରତୀ ଏ ତିନି ଜଣ ସେଠି ଥିଲେ, ଜଣେ 95% ପୋଡ଼ିଗଲା। ସେ ଟ୍ରେନିଂ ନେଇଛି 2 ବର୍ଷ କୋଇମ୍ବାଟୁରରେ, ସେ ନିଆଁ ନିଜେ ପୋଡ଼ିଗଲା, ତାକୁ ଉଦ୍ଧାର କରିକି ଚିତ୍କାର କଲାନି, କେହି ଜାଣିପାରିଲେନି। ଏ 2 ଜଣ ରୋଷେୟା କହୁଛି ମୁଁ ପାଣି ବାଲ୍ଟିଏ ଢାଳିନି, ମମତା ବିଦ୍ୟାଭାରତୀ କହୁଛି ମୁଁ ପାଣି ଢାଳିଲି, ଜଣେ 95% ପୋଡ଼ିଗଲା। ଏ ସ୍ତ୍ରୀ କ'ଣ କରୁଥିଲା? ଏ ସ୍ତ୍ରୀ ପୁରା ସମ୍ପୃକ୍ତ ଏଠାରେ ଅଛି। ସେଇ ଯେଉଁ SDPO କହୁଛି ଯେ ସେ ପୋଡ଼ିଗଲେ ବୋଲି, SDPO ଦେଖିଥିଲେ ଜଣେ 95% ପୋଡ଼ିଯାଇଛି, ସେ ମେଡିକାଲରେ ଟ୍ରିଟମେଣ୍ଟ ହବ ନା ଜମାନବନ୍ଦୀ ନବ, ତାଙ୍କୁ କିଏ ଅଧିକାର ଦେଲା? ଆମକୁ କ'ଣ ପାଇଁ ଖବର ଦେଲେନି ସେ SDPO, ସେ କଲେକ୍ଟର, ସେ ତହସିଲଦାର, ସେ DFO? ତେଣୁ ଏମାନେ ସମସ୍ତେ ମିଳିତ ଭାବରେ ମୋ ପୁଅକୁ ହତ୍ୟା କରୁଛନ୍ତି। ସେଇଦିନ 12 ତାରିଖର ତାର ଟ୍ରାନ୍ସଫର ହେଉଛି, ସେଇ 12 ତାରିଖ ଦିନ ତାକୁ ମାରୁଛନ୍ତି, ସେଇ 12 ତାରିଖ ଦିନ ବାସି ଚନ୍ଦ ରକ୍ତ ଚନ୍ଦନ କାଠ 2ଟା ଗାଡ଼ି ସିଟ୍ ହେଉଛି। ଏଠି ପୁରା DFOଙ୍କର ଇଏ IIC ବିବେକାନନ୍ଦ ସ୍ୱାଇଁ, ଏ ଜିଲ୍ଲାପାଳ, ଇଏ SP ଆଉ ଇଏ SDPO, ଡାକ୍ତର, ତହସିଲଦାର, ଇଏ ସମସ୍ତେ ଏହା ଭିତରେ ସମ୍ପୃକ୍ତ, ଏ ସମସ୍ତଙ୍କୁ ମୁଁ କୋର୍ଟକୁ ଟାଣିନି। ନିହାତି ମଉସା ଯେଉଁ କଥା ଉଠେଇଲେ ଏଠି ବଡ଼ ପ୍ରଶ୍ନ ଆସୁଛି, ଡାଇଂ ଷ୍ଟେଟମେଣ୍ଟ କଥା ଯେଉଁ କଥା SDPO କହୁଛନ୍ତି ଯେ ଆକ୍ସିଡେଣ୍ଟାଲି ହେଇଗଲା। ଆଜ୍ଞା ସେ ଜଣେ SCF, ଯେଉଁ କଥା ମଉସା କହିଲେ ଟ୍ରେନିଂ ନେଇଛନ୍ତି, ନିଆଁକୁ ଆୟତ୍ତ କରିବାର କଳା ତାଙ୍କୁ ଜଣା, ସିଏ ସେଇଠି ଘର ଭିତରେ ବସିକି ବହି ଜାଳୁଥିଲେ? ପ୍ରଶ୍ନ 1। ପ୍ରଶ୍ନ 2, ଯଦି ନିଆଁ ଲାଗିଯିବ ଜଣେ ନିଜକୁ ବଞ୍ଚାଇବା ପାଇଁ ନିହାତି ଚେଷ୍ଟା କରିବ, ସେ ଦୌଡ଼ିବ, ପାଣି ପାଖକୁ ଯିବ, ଚିତ୍କାର କରିବ, ଏସବୁ ସୌମ୍ୟ କରିଥିଲେ କି? ପ୍ରଶ୍ନ ନମ୍ବର 3, ଯେ ବିଦ୍ୟାଭାରତୀ କ'ଣ କରୁଥିଲେ? ବିଦ୍ୟାଭାରତୀ ଚେଷ୍ଟା କରିଥିଲେ କି ନିଆଁ ଲଗାଇବା ପାଇଁ? ଗୋଟେ ବହି ନିଆଁରୁ 95% ଶରୀର ଜଳିଯିବ, ଇଏ ପସିବୁଲ୍ କି? ଆଉ 95% ଜଳିଗଲା ପରେ ଜଣେ ଡାଇଂ ଷ୍ଟେଟମେଣ୍ଟ ଦେଇପାରିବ କି? ଶିକ୍ଷକ ବିଭୂତିଭୂଷଣ ଚୌଧୁରୀ, ଯେଉଁ ଡାଇଂ ଷ୍ଟେଟମେଣ୍ଟ ଆଉ ଯେଉଁ କଥା ମଉସା ଉଠାଉଛନ୍ତି, ଯେଉଁଟା ପ୍ରାକ୍ଟିକାଲି ଯେଉଁଟା କଥା ଉଠାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଥିରେ ବହୁତ ହେରଫେର ହେଇଛି, ଯାହା ଯଦି ମଉସାଙ୍କ କଥାକୁ ଆମେ କିଞ୍ଚିତ ବି ବିଶ୍ୱାସ କରିବା, ଏଥିରେ ଗୋଟିଏ କଥା ସ୍ପଷ୍ଟ, ସେଠିକାର ବରିଷ୍ଠ ଅଧିକାରୀ ଆରମ୍ଭ କରି ରୋଷେୟା ପର୍ଯ୍ୟନ୍ତ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ସନ୍ଦେହର ପ୍ରହଳିକା ଭିତରେ ଅଛନ୍ତି। ତେଣୁ ଏ ଜାଗାରେ କ୍ରାଇମବ୍ରାଞ୍ଚରେ ଇନ୍ଭେଷ୍ଟିଗେସନ୍ କିଭଳି ହେଉଛି, ମଉସାଙ୍କୁ ସତର୍କତାର ସହିତ ଦେଖିବାକୁ ପଡ଼ିବ, ଜନସାଧାରଣ ମଧ୍ୟ ସତର୍କତାର ସହିତ ଦେଖୁଛନ୍ତି। ଯଦି କ୍ରାଇମବ୍ରାଞ୍ଚ ଏଥିରେ ବିଫଳ ହୁଏ, ମଉସା ସିଧା ହାଇକୋର୍ଟକୁ ଆସନ୍ତୁ, ଯେଉଁ ହାଇକୋର୍ଟରେ ପ୍ରାର୍ଥନା କରନ୍ତୁ ସ୍ପେଶାଲ SIT ଟିମ୍ କିମ୍ବା କେନ୍ଦ୍ରୀୟ ଏଜେନ୍ସି ଅର୍ଥାତ CBI ଦ୍ୱାରା ଆର ତଦନ୍ତ କରାଗଲେ, ତଳୁରୁ ଉପର ଯାକେ ଯେଉଁମାନେ ସମ୍ପୃକ୍ତ ଏ ହତ୍ୟାରେ, ମୁଁ ତ ହତ୍ୟା ଏଇଥିପାଇଁ କହୁଛି, ଧୀରେ ଧୀରେ ଏ ଗୁମର ଖୋଲି ଚାଲୁଛି। କାହିଁକି ନା ପୋଲିସ ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା ପରେ ରାଜ୍ୟ ସରକାର ପୋଲିସର ବିଫଳତାକୁ ଗ୍ରହଣ କରି ହିଁ କ୍ରାଇମବ୍ରାଞ୍ଚ ଇନ୍ଭେଷ୍ଟିଗେସନ୍ ପାଇଁ ଦାୟିତ୍ୱ ଦେଇଛନ୍ତି। ସୋ ଆ ଦ୍ୱାରା ଯେଉଁ କଥା, ଏବଂ ମଉସା ଆଉ ଗୋଟେ କଥା ମଧ୍ୟ ଉଠାଇଛନ୍ତି ଯେ 95% ଜୀବ କ'ଣ 95% ପୋଡ଼ିଗଲା ପରେ ସିଏ କିଭଳି ଭାବରେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲା, ମୁଁ ତ ଆଶ୍ଚର୍ଯ୍ୟ ଆଜ୍ଞା, ଯେ ଜଣେ ଲୋକ 95% ପୋଡ଼ିଯାଇଛି, ତା ପାଟିରୁ କଥା କେମିତି ବାହାରୁଛି, ସିଏ କହିପାରୁଛି ଏବଂ ଏ କଥା ଲେଖାଯାଉଛି, ଏବଂ ଲେଖିଲା ସମୟରେ ଡାକ୍ତରଙ୍କ କାନରେ ଜଣେ ଅଧିକାରୀ ମଧ୍ୟ କଥା ହେଉଛନ୍ତି, ଏବଂ ସେଠି ସେ ଜାଗାରେ DFO ଉପସ୍ଥିତ ଅଛନ୍ତି, ଯେଉଁ DFO ଇୟର୍ଲିୟର ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଇଥିଲେ ତ ଯେ ହଁ ମୁଁ ସେଠାରେ ଉପସ୍ଥିତ ଥିଲି ବୋଲି। ସୋ ଏଇ ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସଂଶ୍ଳିଷ୍ଟ ଥିବା କଥା ଆସୁଛି, ଏ ଜାଗାରେ ନିରପେକ୍ଷ ତଦନ୍ତ ଉପରେ ମୋର ମଧ୍ୟ ସନ୍ଦେହ ଅଛି। ନିରପେକ୍ଷ ତଦନ୍ତ ଉପରେ ସନ୍ଦେହ ରହୁଛି, ଏବଂ ଯେଉଁ କଥା ଆସୁଛି ଚିତ୍କାର କଲେନି, କେହି ଶୁଣିଲେନି, ବିଦ୍ୟାଭାରତୀ କ'ଣ କରୁଥିଲେ, ତମାମ ପ୍ରଶ୍ନ। ଅରୁଣା ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଯେଉଁ କଥା ମଉସା ଯେଉଁ ଅଭିଯୋଗ ଆଣୁଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ଯେ ଲ ଅନୁସାରେ, ଆଇନ ଅନୁସାରେ ଯେଉଁଭଳି ଭାବେ ତଦନ୍ତ କରିବା କଥା, ପାରଳାଖେମୁଣ୍ଡି ପୋଲିସ ସେହିଭଳି ତଦନ୍ତ କରିଛି କି? ଏବଂ ଏବେ କ୍ରାଇମବ୍ରାଞ୍ଚ ଉପରେ ଭରସା କରାଯାଇପାରିବ କି ଯେ ମଉସା ନ୍ୟାୟ ପାଇବେ ବୋଲି? ଅରୁଣା ମ୍ୟାଡ଼ମ୍,
ବର୍ତ୍ତମାନ ଯୋଉ ମଉସା କହୁଥିଲେ, ପ୍ରଥମେ ଆମେ ଯୋଉ ଭରସା କରିଲେ ପୋଲିସ ଉପରେ, ସେ ଯୋଉ ଗୋଟେ ଆମ ଓଡ଼ିଆରେ ଗୋଟେ କଥା ଅଛି, ମୁଁ ଘୋଇଲା କରୁଛି ଯାହାକୁ ତୁ ଗୁହାରି କରୁଛୁ ତାକୁ। ସେମାନେ ଗୋଟେ ଚନ୍ଦ୍ରିକା ମାନେ ଟପ୍ ଟୁ ବଟମ୍ ସେମାନେ ଅଲରେଡି ଯୋଡ଼ି ହେଇକି ଥିଲେ, କଲେକ୍ଟର ଠୁ ଆରମ୍ଭ କରି ଡିଓଫ ଠୁ ଆରମ୍ଭ କରି ଏସପିଙ୍କ ଠୁ ଆରମ୍ଭ କରି ପୋଲିସ ଟିମ୍ ଠୁ ଆରମ୍ଭ କରି ଡକ୍ଟର ଟିମ୍ ମଧ୍ୟ ସେମାନେ ସମସ୍ତେ ଯୋଡ଼ି ହେଇକି ଅଛନ୍ତି। ତ ଆମେ ଗୁହାରି କଲା ବେଳକୁ ଆଜି ପର୍ଯ୍ୟନ୍ତ କଲେକ୍ଟରଙ୍କ ନାଁ ଉଠିଲାନି, କାହିଁକି ଉଠିଲାନି? କାରଣ ହେଉଛି ସେମାନେ ସମସ୍ତେ ଗୋଟେ ପ୍ଲି ପ୍ଲାନ୍ କରିଦେଇଥିଲେ। ତ ସେଇଥିପାଇଁ ଆମେ କେମିତି ଭରସା କରିପାରିବା? ଆମେ ପୋଲିସ ଟିମ୍ ଆଜି ଜାଣିପାରିଲାନି ଯେ ଯେତେବେଳେ ପୋଲିସ ପହଞ୍ଚିଥିଲା ସେତେବେଳେ ତ କଲେକ୍ଟର ଥିଲେ ବୋଲି କହିଲେ ଜଗୁଆଳି, କିନ୍ତୁ ଆଜି କାହିଁକି କଥା ବାହାରିଲା? ଆଗରୁ କାହିଁକି କଲେକ୍ଟରଙ୍କ କଥା ବାହାରି ନଥିଲା? ଏଇଟା ଏସପି କ'ଣ ପାଇଁ କ୍ଲିନ୍ ଚିଟ୍ ଦେଲେ? କୋଉ ହିସାବରେ ଏସପି କ୍ଲିନ୍ ଚିଟ୍ ଦେଇଦେଇଥିଲେ? ମମତା ରାଣୀ ପଣ୍ଡା ଯିଏ ଥିଲା ଅଛନ୍ତି ଆଇଆଇସି ଆପଣ ଗୁରାଣ୍ଡିର, ସେ କେତେ କିଲୋମିଟର ଦୂରରେ ରହିଥିଲେ? ନା ସେ ପାଲା କେମିରେ ସେତେବେଳକୁ ଉପସ୍ଥିତ ଥିଲେ, ନା ପ୍ରି ପ୍ଲାନ୍ କରିଥିଲେ ସେଥିପାଇଁ ସିଏ ଗୁରାଣ୍ଡିରୁ ଆସିଥିଲେ? ପ୍ରଥମେ କୁହାହଉଥିଲା ଯେତେବେଳେ ଏସପି ନିଜେ କହିଥିଲେ ତାଙ୍କେ କୌଣସି ପ୍ରକାର ତାଙ୍କୁ ନିର୍ଦ୍ଦେଶ ନଥିଲା ଯେ ସିଏ ପାଲା କେମିତି ଆସିବା ପାଇଁ। ତ ଆଜି କୁଆଡ଼ୁ ସେ ତାଙ୍କ କୁହା ହେଇଗଲା ଯେ ସିଏ ଆସିଥିଲେ ତାଙ୍କର ନିର୍ଦ୍ଦେଶ ଅନୁସାରେ ବୋଲି? ସିଏ କ'ଣ ପାଇଁ ରହିଥିଲେ? ଏବେ ମୁଁ ଗୋଟେ କଥା କହୁଛି ସାର୍, ଯଦି ଜଣେ ପଡ଼ିଗଲା ବା ମୋର ମନେକର ଏକ୍ସିଡେଣ୍ଟ ହେଲା, ମୁଁ ପ୍ରଥମେ କାହାକୁ କଲ୍ କରିବି? ନିଜ ବାପା ମାଆକୁ ବା ଶ୍ୱଶୁର ଘରକୁ ଫୋନ୍ କରିବି? କ'ଣ ମୁଁ ଫୋନ୍ କରିବି ଇଏକୁ, ଆଇଆଇସିକୁ ଫୋନ୍ କରିବି? ଏଇଟା କେବେ ବି ସମ୍ଭବ ନୁହଁ ସାର୍। ଏଇଟା ହେଉଛି ଗୋଟେ ପୂର୍ବକଳ୍ପିତ, ସିଏ ସେ ଆସିଛି ପାଲା କେମିତି ଆସୁଛନ୍ତି, ଆଉ ପ୍ରତ୍ୟେକ ଜାଗାରେ ସେ ଉପସ୍ଥିତ ଅଛନ୍ତି। ତଦନ୍ତ ଯୋଉ ଦିଗରେ ଯାଉଛି ଆପଣ ସେଥିରେ ସନ୍ତୁଷ୍ଟ ଯେ ନାହିଁ ତଦନ୍ତ ଠିକ ବାଟରେ ଯାଉଛି ବୋଲି? ମୂଷା ମୂଷା ଆପଣ ମୋତେ ଶୁଣିପାରୁଛନ୍ତି? ମୂଷା ମୂଷା ଓକେ, ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଆପଣଙ୍କର ଆକ୍ସନ ନେବା ପାଇଁ ଚାହିଁବି। ଏଇ ଯେଉଁ କେସ୍ରେ ଆପଣ ଯେମିତି କହୁଥିଲେ କୋର୍ଟକୁ ଆସନ୍ତୁ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପୋଲିସ ଉପରେ କାହାର ଭରସା ନାହିଁ। ଏବେ 12ଟା ପରିବାର ଆସିକି ହାଇକୋର୍ଟରେ ଗୋଟେ ପିଟିସନ ଦାଖଲ କରିଛନ୍ତି। ବିଭିନ୍ନ ପରି କେସ୍ କୁହନ୍ତୁ, ପିହୁ କେସ୍ କୁହନ୍ତୁ, ଉଲ୍ଲାସ ଜେନା କଥା କୁହନ୍ତୁ, ମହାଙ୍ଗାର ଦୀପ୍ତିକାନ୍ତଙ୍କ କଥା କୁହନ୍ତୁ, ଏମିତି ଅନେକ ଉଦାହରଣ ଅଛି ଯେଉଁମାନେ ଲଟା ତ ଜାଣିନାହାନ୍ତି, ଏକରେ ଦୁଇରେ ପୋଲିସ ଉପରେ ତାଙ୍କର ଭରସା ନାହିଁ। ଏଠି ଯଦି ଗୋଟେ ସାଧାରଣ ଲୋକର ପୋଲିସ ଉପରେ ଭରସା ରହିବନି, ତାହେଲେ ମୋ ପୋଲିସ କାହା ପାଇଁ? ଦେଖନ୍ତୁ, ପୋଲିସ ବିଭାଗ ନିଜେ ନିଜର ହିଁ ଆପଣା ହସ୍ତେ ଜୁହା ଅଛି ତାରକେ ଥାଏ ପ୍ରତିବାଦୀ, ସୋ ପୋଲିସ ବିଭାଗ ନିଜେ ହିଁ ନିଜର ଅପାରଗତାକୁ ପ୍ରକାଶ କରୁଛି। ଆପଣ ଦେଖନ୍ତୁ, ଯାହା ଯାହା କହିଲେ, ଏ ଲୋକମାନେ ପୋଲିସ ଦ୍ୱାରା ଆଗେ ତ ଏଫଆଇଆର ରେଜିଷ୍ଟ୍ରି ହେଉନଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଯିଏ ବି ଆସୁ ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ ଆପଣ ବାଧ୍ୟ। ଏବେ ଏଫଆଇଆର ରେଜିଷ୍ଟ୍ରି କରି କିଭଳି ସର୍ଟ ଆଉଟ୍ କରିବେ ସେ କଥାରେ ସେ ବ୍ୟସ୍ତ ଅଛନ୍ତି। ଯାହା ବି ହେଉ, ଏ ପର୍ଟିକୁଲାର ଘଟଣା ଯଦି ଆପଣ ଦେଖିବେ, ଏଥିରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଏବଂ ସେଥିପାଇଁ ଯାହା ବି ହେଉ ଆମକୁ କିଛି ସମୟ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିବାକୁ ପଡ଼ିବ। କାରଣ ସେମାନଙ୍କର ଇନଭେଷ୍ଟିଗେସନର ଯେଉଁ ଦିଗ ମୋତେ ଲାଗୁଛି ସେ ଠିକ୍ ଦିଗରେ ଗତି କରୁଛି। ଓକେ, ଠିକ୍ ଦିଗରେ ଗତି କରୁଛନ୍ତି। ମୋସା ଆପଣଙ୍କର ଆକ୍ସନ ନେବି। ମୋସା ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଅଛି, ତଦନ୍ତ ଯେଉଁ ଦିଗରେ ଆଗଉଛି ତାକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି? ମୋସା ସନ୍ତୁଷ୍ଟ ତ ନୁହେଁ, ଯେହେତୁ ପୋଲିସ 32 ଦିନ ନେଇକି କିଛି କଲାନି, ସବୁ ଘର ସ୍ୱିଚ୍ କଲାନି, ତା ରୁମ୍ଟା କି ଏଠି ସବୁ କା ପ୍ରେସର କି କ'ଣ କରାଗଲା, ତେଣୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଯାଇଛି। ତାଙ୍କ ଉପରେ ଆମର 50% ଅଛି, ପୁରା ନାହିଁ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ମିଳିଲେ ଆମର ବର୍ଷା ହେବ, ଯଦି ନ୍ୟାୟ ମିଳିବ ଆମେ ହାଇକୋର୍ଟର ଆଶ୍ରୟ ଆଇନର ଆଶ୍ରୟ ନେବୁ। ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁ ବି ନେଇଥିଲେ ଯେ ସେ ବି ସନ୍ଦେହ ଘରେ ତାଙ୍କୁ ବି ନେଇକି ଅଭିଯୋଗ ଆଣିଥିଲେ। ଜଙ୍ଗଲ ମନ୍ତ୍ରୀଙ୍କ ନାଁ ନେଇଥିଲେ, ଆଜି ଦୀର୍ଘ 15 ଦିନ ହେଲା। ତାଙ୍କର ଯଦି ମାନବିକତା ଥାଆନ୍ତା, ଗୋଟେ ଡିପାର୍ଟମେଣ୍ଟର ଲୋକ ଆଜି ପର୍ଯ୍ୟନ୍ତ ଆମକୁ ଟିକେ କଲ୍ କରେନି କି ସାଧାରଣ ସୌଜନ୍ୟମୂଳକ କଥାବାର୍ତ୍ତା କହିଲେନି। କଲେକ୍ଟର ତ ଆସିଲେ ଏଠି ଖାଇବା ପାଇଁ ଆସିଲେ, ସେ ଗୋଟେ ବ୍ରାହ୍ମଣ ରଥଯାତ୍ରାର ହିନ୍ଦୁ ଧର୍ମର ବ୍ରାହ୍ମଣ ହେଇକି ସେ ମାଂସ ଖାଇତେ ଆସିଥିଲା କି ଡିଓଫ ସହିତ ମୋ ପୁଅକୁ ମାରିବା ପାଇଁ ଆସିଥିଲା?
ସେ ଯଦି କଲେକ୍ଟର ଉପସ୍ଥିତ ଥିଲା ଏଠି ଡାକ୍ତରଖାନାକୁ ନ ନେଇକି ସିଡିଏମ୍କୁ ଅର୍ଡର୍ ଦେଲା କେମିତି ଏଟାକୁ ଡାଇନ୍ କ୍ଲିୟରାନ୍ସ ଜମାନବନ୍ଦୀ ନେବା ପାଇଁ ସେଇ କଲେକ୍ଟର ଦେଇଛି, ସେଇ କଲେକ୍ଟରକୁ ମୁଁ ନିଶ୍ଚିତ ହାଇକୋର୍ଟକୁ ଟାଣିବି। ସେଇ ମୂଳ କାରଣ ଡିଏଫଓ କଲେକ୍ଟର ଗୋଟେ ବାପା ଯିଏ ନ୍ୟାୟ ପାଇଁ ଲଢେଇ କରୁଛି, ସିଏ କହୁଛନ୍ତି ଯେ କଲେକ୍ଟରଙ୍କୁ ହାଇକୋର୍ଟକୁ ଟାଣିବେ, ଏବଂ ତାଙ୍କର ସନ୍ଦେହ ଯେ ସମସ୍ତେ ମିଳିମିଶି ତାଙ୍କ ପୁଅଙ୍କୁ ହତ୍ୟା କରିଛନ୍ତି, ପୁଲିସ ତାଙ୍କୁ ନ୍ୟାୟ ଦେଇନି। ଏବେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର 50% ଭରସା ଅଛି, କିନ୍ତୁ ଆଉ 50% ନାହିଁ, ଯେହେତୁ ସମସ୍ତଙ୍କ ଚାପ ରହିଛି ଏବଂ ମିଳିମିଶି ସମସ୍ତେ ଏହି ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ବଡ଼ କଥା, ଯେଉଁ ପ୍ରଶ୍ନ ଆସୁଛି ଯେ ସେହିଦିନ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଜଣେ ଆକ୍ସିଡେଣ୍ଟାଲି 95% ପୋଡ଼ି ହୋଇଯିବ କେମିତି, ଦ୍ୟାଟ୍ ଟୁ ସେ ଜଣେ ଏସିଏଫ୍, ନିଆଁକୁ ଆୟତ କରିବାର ଟ୍ରେନିଂ ତାଙ୍କ ପାଖରେ ଅଛି। ସେ ଘର ଭିତରେ ଜଳାଉଥିଲେ, ଡିବ୍ରି ଲ୍ୟାମ୍ପ ଜଳ ଲଗାଇକି ଜଳାଉଥିଲେ, କାଗଜପତ୍ର ବାହାରେ ଜଳାଇଲେନି ଏବଂ ସେଇଠି ଜଳାଉଥିଲେ, ଆଉ ଆକ୍ସିଡେଣ୍ଟରେ ଏତେ ଗୁଡ଼େ ତାଙ୍କ ଦେହରେ ନିଆଁ ଲାଗିଗଲା। ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ହେବ ଏବଂ କ୍ରାଇମବ୍ରାଞ୍ଚ ପ୍ରକୃତରେ ମଉସାଙ୍କୁ ନ୍ୟାୟ ଦେଇପାରିବ ନା ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସିକ୍ତ ବିଭୂତିଭୂଷଣ ଚୌଧୁରୀ, ଅରୁଣିକା ମ୍ୟାଡ଼ାମ, ଏବଂ ଆମ ସହିତ ଥିଲେ ସୌମ୍ୟଙ୍କ ବାପା। ଏବଂ ବଡ଼ କଥା ହେଉଛି ଏ ନ୍ୟାୟର ଲଢ଼େଇ, ଏବଂ ସୌମ୍ୟ ଯାହାଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରରେ, ଯିଏ ହତ୍ୟା ଆତ୍ମହତ୍ୟା ତାକୁ ନେଇ ବି ସନ୍ଦେହ ବଢ଼ିଛି, ଏବଂ ବାପା ଅଭିଯୋଗ କରୁଛନ୍ତି ଇଏ ଗୋଟେ କନ୍ସ୍ପିରେସି, ଇଏ ଗୋଟେ ଷଡ଼ଯନ୍ତ୍ର, ଇଏ ଗୋଟେ ହତ୍ୟା। କଲେକ୍ଟର ତଦନ୍ତ ପରିସରକୁ କେବେ ଆସିବେ, ଏ ବଡ଼ ପ୍ରଶ୍ନ ସହିତ ରୋକ୍ ଟୋକ୍ ୱେଟ୍ ରଖୁଛି। ଜୟ ଜଗନ୍ନାଥ।